ଭଦ୍ରକ ଜିଲ୍ଲା କଂଗ୍ରେସ ହାଉସ୍ ଯାଜପୁର। ଏବେ ଗତ 23 ବର୍ଷ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିଜେଡ଼ି ସରକାର ଏବଂ ଗତ 9 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ ବିଜେପି ସରକାର ଆଜି ଦେଶ ରାଜ୍ୟ ଆମ ଜିଲ୍ଲା ଆଉ ନିର୍ବାଚନ ବିଞ୍ଝାରପୁର ନିର୍ବାଚନ ଯେଉଁଠି ଦେଖିବେ ଆଜି କେବଳ ଲୋକଙ୍କୁ ଲୁଟ୍ କରିବା ଛାଡ଼ିଦେଲେ ଆଉ କିଛି କରୁନାହାନ୍ତି। ଲୋକ ଆଜି ହାହୁତାସ ଆଜି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦେଖିବେ ଯେଉଁ ମୂଲ୍ୟବୃଦ୍ଧି ଘଟିଛି। ଗାଁ ଗହଳିରେ ସାଧାରଣ ମଧ୍ୟବିତ୍ତ ପରିବାର ଗରିବ ପରିବାରଟି ଆଜି ବଞ୍ଚିବା କଷ୍ଟକର ହେଲାଣି। ତେଣୁ ଓଡ଼ିଶାରେ ଏଠି ନବୀନ ପାଣ୍ଡିଆନ କେନ୍ଦ୍ରରେ ମୋଦି ଅମିତ ଶାହା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଜନବିରୋଧୀ କାର୍ଯ୍ୟକ୍ରମ, ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ ସମସ୍ତ ବ୍ଲକରେ ସମସ୍ତ ଜିଲ୍ଲାରେ ସମସ୍ତ ପଞ୍ଚାୟତରେ ଆଜି ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଏଇଥିପାଇଁ ଆରମ୍ଭ କରିଛି। ଆଜି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତାକୁ ଆଉ ଟିକେ ମନେ ପକାଇବା ପାଇଁ ଆଗାମୀ ଦିନରେ ଏ ଯେଉଁ ଲୁଚକାଳି ଖେଳିକି ଭୋଟ ନେଉଛନ୍ତି ଅର୍ଥ ବାହୁବଳରେ ଏବଂ ମଦ ଦେଇ ତାକୁ କିଭଳି ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିବେ ଏବଂ ଓଡ଼ିଶାରେ ପୁଣି କଂଗ୍ରେସ ସରକାର ଆଣିବେ, ଏ ହେଉଛି କଂଗ୍ରେସ ଦଳର ପ୍ରୟାସ। ଶ୍ରୀମତୀ କନକଲତା ମଲ୍ଲିକ, ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ, ପିସି ସଭ୍ୟା ବିଞ୍ଝାରପୁର। ଆଜି ଆମର ପ୍ରିୟ ସଭାପତି ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଘର ଘର କଂଗ୍ରେସ ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି। ଆମର ମଧ୍ୟ ଆଜି ବିଞ୍ଝାରପୁର ବ୍ଲକ ନିର୍ବାଚନ ମଣ୍ଡଳୀରେ ଘର ଘର କଂଗ୍ରେସ ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି। ଆଜି ପ୍ରତ୍ୟେକ ଘରେ କଂଗ୍ରେସକୁ ପହଞ୍ଚାଇବାକୁ ଏବଂ ଆଜି ଆପଣ ଜାଣିଛନ୍ତି ବିଗତ ଦିନରେ ବିଜେଡ଼ି ସରକାର ଆଉ ବିଜେପି ସରକାର ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବର୍ତ୍ତମାନ ଯେଉଁଭଳି ଦେଶକୁ ଆଜି ଦୁର୍ଦିନରେ ପହଞ୍ଚାଇଛନ୍ତି ଏବଂ ଯେଉଁଭଳି ଦୁର୍ନୀତି କରି ଚାଲିଛନ୍ତି ତାର ପ୍ରତିବାଦ ଆଜି ବିଞ୍ଝାରପୁର କଂଗ୍ରେସ କର୍ମୀମାନେ ବିରୋଧ କରୁଛନ୍ତି ଏବଂ ପ୍ରତି ଘର ଘର ଲୋକଙ୍କୁ ବୁଝାଉଛନ୍ତି ଆଗାମୀ ଦିନରେ କଂଗ୍ରେସକୁ ଆଣନ୍ତୁ, କଂଗ୍ରେସ ସାଙ୍ଗରେ ରୁହନ୍ତୁ, କଂଗ୍ରେସ ସଂଗଠନକୁ ମଜବୁତ କରନ୍ତୁ, କଂଗ୍ରେସ ଆସିଲେ ନିଶ୍ଚିନ୍ତ ଗରିବ ଜନସାଧାରଣଙ୍କ ମୁହଁରେ ହସ ଉଠିବ। ଆଜି ଦେବେନ୍ଦ୍ର କୁମାର ପଣ୍ଡା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ଆପଣଙ୍କର ଶରତ ପଟ୍ଟନାୟକର ଆହ୍ୱାନ, ଗାଁକୁ ଚାଲ, ଘରେ ଘରେ କଂଗ୍ରେସର ବାର୍ତ୍ତା ପହଞ୍ଚାଅ ଏବଂ କଂଗ୍ରେସର ବାର୍ତ୍ତା ପହଞ୍ଚାଇ ଲୋକଙ୍କୁ ସଚେତନ କରାଅ। ଆଜି ଯେଉଁ ସରକାର ବର୍ତ୍ତମାନ ବିଜେଡ଼ି ରାଜ୍ୟରେ 23 ବର୍ଷ ଶାସନ, କେନ୍ଦ୍ରରେ 9 ବର୍ଷ ଶାସନ, ଲୋକ ସାଧାରଣ ଲୋକ ଅତିଷ୍ଠ ହୋଇପାରିଲେଣି। ସାଧାରଣ ଲୋକ ଦିନ ମଜୁରିଆ ପାଖରୁ ସାଧାରଣ ଗାଁ ଗହଳ କୃଷି ଶ୍ରମିକ ଏମାନେ ସମସ୍ତେ ଏମିତିକି ଶିକ୍ଷିତ ଯୁବକମାନେ ମଧ୍ୟ ବର୍ତ୍ତମାନ ହାହତାଶର ଭିତରେ ଦିନ କାଟୁଛନ୍ତି। କେବଳ କିଛି ଶିଳ୍ପପତି, କିଛି ଆପଣଙ୍କର ଗ୍ରାମାଞ୍ଚଳର କିଛି ଟାଉଟର ଆ ଦ୍ୱାରା ବଞ୍ଚିଛନ୍ତି। ଏ ସରକାର ଦ୍ୱାରା ଏ ସରକାର ପତନ ପାଇଁ ସାଧାରଣ ଲୋକ ଚାହୁଁଛନ୍ତି ଏବଂ କଂଗ୍ରେସ ତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି କରିଛନ୍ତି।